ବର୍ତ୍ତମାନ ଓଡ଼ିଶାରେ ଏକ ରାଜନୈତିକ ଯୁଦ୍ଧ ଦେଖାଦେଇଛି। ଏହି ଯୁଦ୍ଧଟି ପଞ୍ଚାୟତିରାଜ ଦିବସର ତାରିଖ ବଦଳାଇବା ନିଷ୍ପତ୍ତିକୁ ନେଇ ସୃଷ୍ଟି ହୋଇଛି। ଆଜିର ଭିଡ଼ିଓରେ ଜାଣିବା, ଏହା କେବଳ ଏକ ରାଜନୈତିକ ପଦକ୍ଷେପ ନା ଏହା ଉପରେ ଆଉ କିଛି ଅଛି। ପ୍ରଥମେ ଜାଣିବା ପଞ୍ଚାୟତିରାଜ ଦିବସ କ'ଣ। ଏହି ଦିବସ ପ୍ରଥମେ 1993 ମସିହା ଏପ୍ରିଲ ମାସ 24ରେ ନିୟମଟି କାର୍ଯ୍ୟକାରୀ କରାଯାଇଥିଲା। ପରେ ଭାରତର ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଦ୍ୱାରା 24 ଏପ୍ରିଲ 2010ରେ ପ୍ରଥମେ ଜାତୀୟ ପଞ୍ଚାୟତ ରାଜ୍ୟ ଦିବସ ଘୋଷଣା କରାଯାଇଥିଲା। କିନ୍ତୁ ଏହା ପୂର୍ବରୁ ଓଡ଼ିଶାରେ 1990 ଠାରୁ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ ମାର୍ଚ୍ଚ 5ରେ ହିଁ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଥିଲା। କାହିଁକି ନା ବିଜୁ ପଟ୍ଟନାୟକ ଜଣେ କେବଳ ରାଜନୈତିକ ବ୍ୟକ୍ତି ନୁହନ୍ତି, ସେ ତୃଣମୂଳ ଗଣତନ୍ତ୍ର ପାଇଁ ଓକିଲାତି କରିଥିଲେ। ତାଙ୍କର ଅବଦାନକୁ ଦୃଷ୍ଟିରେ ରଖି ଓଡ଼ିଶାରେ ମାର୍ଚ୍ଚ 5କୁ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାଯାଉଛି। ବର୍ତ୍ତମାନ ଏହି ପଞ୍ଚାୟତିରାଜ ଦିବସ ତାରିଖ ବଦଳାଇବା ନିଷ୍ପତ୍ତିକୁ ନେଇ ଦୁଇ ଦଳ ବିଜେପି ଏବଂ ବିଜେଡି ମଧ୍ୟରେ ହୋଇଛି ଏକ ରାଜନୈତିକ ଯୁଦ୍ଧ। ବିଜେପି ଦଳ କହିଛନ୍ତି ଯେ ଏହି ପଦକ୍ଷେପ ହେଉଛି ଓଡ଼ିଶାକୁ ରାଜନୈତିକ କ୍ୟାଲେଣ୍ଡର ସହ ସମାନ କରିବା, ରାଜ୍ୟଗୁଡ଼ିକରେ ଏକତା ନିଶ୍ଚିତ କରିବା ଏବଂ ବିଜେଡି ଦଳ କହୁଛନ୍ତି ଯେ ବିଜୁ ପଟ୍ଟନାୟକଙ୍କ ଅବଦାନକୁ ଲିଭାଇବା ପାଇଁ ଏହା ଏକ ଷଡ଼ଯନ୍ତ୍ର। ଓଡ଼ିଶାର ନିଜସ୍ୱ ଇତିହାସ ରହିଛି ଏବଂ ଏହି ପଦକ୍ଷେପ ଆମ ରାଜ୍ୟର ପରିଚୟ ଉପରେ ଆକ୍ରମଣ। ବର୍ତ୍ତମାନ ଜାଣିବା ଏହି ବିଷୟରେ ଜନସାଧାରଣଙ୍କର ପ୍ରତିକ୍ରିୟା କ'ଣ। ଓଡ଼ିଶାର ଲୋକଙ୍କ କହିବା ଅନୁସାରେ, ବିଜୁ ପଟ୍ଟନାୟକ ଆମର ଗର୍ବ। ମାର୍ଚ୍ଚ 5 ଆମ ପାଇଁ ସ୍ୱତନ୍ତ୍ର ଏବଂ ଏହାକୁ ପରିବର୍ତ୍ତନ କରିବା ଅନ୍ୟାୟ ଅଟେ। କିନ୍ତୁ ଯଦି ଆମେ ଆଇନଗତ ଦୃଷ୍ଟିରୁ ଦେଖିବା, ତାହେଲେ ରାଜ୍ୟଗୁଡ଼ିକୁ ରାଜ୍ୟର ନିର୍ଦ୍ଦିଷ୍ଟ ଆଇନ ଘୋଷଣା କରିବାର ଅଧିକାର ଅଛି। କିନ୍ତୁ ଜାତୀୟ ନୀତି ପ୍ରାୟତଃ ସ୍ଥାନୀୟ ନିଷ୍ପତ୍ତିକୁ ଖାରଜ କରିଦିଏ। ଭାରତୀୟ ସମ୍ବିଧାନ କିଛି ନୀତି ପ୍ରଣୟନ କରିବାକୁ ଅନୁମତି ଦେଇଥାଏ, କିନ୍ତୁ ଏହି ପଦକ୍ଷେପ ସଂଘୀୟତା ଉପରେ ଚିନ୍ତା କରିଥାଏ। ଆପଣ କ'ଣ ଭାବୁଛନ୍ତି? ବିଜୁ ପଟ୍ଟନାୟକଙ୍କ ଅବଦାନକୁ ସମ୍ମାନ ଜଣାଇବା ପାଇଁ ଓଡ଼ିଶାର ପଞ୍ଚାୟତିରାଜ ଦିବସ ମାର୍ଚ୍ଚ 5 ରହିବା ଉଚିତ କି, କିମ୍ବା ଏହା ଏପ୍ରିଲ 24ରେ ଜାତୀୟ ତାରିଖ ସହିତ ସମାନ ହେବା ଉଚିତ? କମେଣ୍ଟ ଜଣାନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, like, comment, share and subscribe କରନ୍ତୁ।